ନମସ୍କାର ସାଙ୍ଗମାନେ, ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଖୁସିର ନିଦ ଭାଙ୍ଗିଲେ ଆଗ ସେ ଉଠିକି ଗେଲା ହବ, ପଛେ ମୁଁ ବାହାରେ ଝାଡୁ କରେ, ନହେଲେ ଥଣ୍ଡାରେ ବସିକି ଯୋଗ କରୁଥିଲି। ଆଉ ତାକୁ ଟିକେ ଭିଟାମିନଟା ଦରକାର। ତାକୁ ମିଳିଗଲେ ସେ ତାର ଟିକେ ନିଜ କର୍ମ ସବୁ କରିବ। ତାପରେ ୟା ଭିତରେ ମୁଁ ଗାଧେଇ ପାଧେଇ ଆସିକି ମୋ ରୋଷେଇ ଘରକୁ ଆସିଗଲି। ଆଉ ରୋଷେଇ ଘରେ ଆଜି ମୋର ବହୁତ ସାରା ଆଇଟମ ହବାର ଥିଲା। ଏମିତି ତ ଆମେ ଜମା ଆଇଁଷ ଖାଉନା, ଆଜି କିନ୍ତୁ ବହୁତ ସାରା ମାନେ ମାଛ, ଚିକେନ, ମଟନ ଆଉ କୋଉଟା ବି ଛାଡି ନଥିଲୁ। ଏଇତ ସବୁ ରୋଷେଇ ହବାର କାରଣ ହେଲା ଜଣକୁ ଦବାର ଥିଲା, ନହେଲେ ତ ଆମେ ବି ଜମା ଖାଉନା, ଆପଣମାନେ ଯାହାକି ଦେଖିଥିବେ। ଆଉ ସାଙ୍ଗମାନେ, ୟା ଭିତରେ ପୁଅକୁ ପଠେଇଥିଲେ ଟିକେ ଖଲି ଆଣିବା ପାଇଁ। ସେ ଗୋଟେ କଣ ଗୋଟେ ଜିନିଷ ଆଣିକି ମତେ ଡାକିଲେ, ମା ଆସ ଦେଖିବୁ। ଆଉ ମୁଁ ତାକୁ ଦେଖି ଟିକେ ଭାଙ୍ଗିଲା ବେଳକୁ ଗୋଟେ କଳା କଳା ଜିନିଷ କଣ ଦେଖାଗଲା। ମୁଁ କହିଲି, ରହ ରହ, କାଳେ କଣ ପୋକ ଚୋକ ପଶିଥିବ। ଦେଖିଲା ବେଳକୁ ଗୋଟେ କୁନି ରସଗୋଲା ବାହାରିଲା। ଆଉ ମୁଁ କହିଲି, ଭୁବନେଶ୍ୱର ଗାଁରେ ଆମର ୟାର ନାଁ ହଉଛି ରସକଦମ, ତମମାନେ ଖାଇଛୁ? ତାଙ୍କର ମନ ନାହିଁ। ତାପରେ ସେ ହସୁଥିଲା। ମୁଁ କହିଲି, ସତରେ ୟାର ନା ଭୁବନେଶ୍ୱର ଏଇଆ ହିଁ କୁହାଯାଏ। ଆଉ ୟା ଭିତରେ ମୋର ରୋଷେଇ ସରିଯାଇଥିଲା, ଚିକେନ ମଟନ ସବୁ ହେଇଯାଇଥିଲା ଆଉ ମାଛଟା ଲାଷ୍ଟକୁ ରହିଥିଲା। ଆଉ କିନ୍ତୁ କାହାଣୀରେ ଟିକେ ଟୁଇଷ୍ଟ ଥିଲା, ଆମେ ଟିକେ ଖାଇପାରୁନଥିଲୁ, ଯେହେତୁ ଆଜି ଖରାଟା ବଢିଆ ହଉଥିଲା ଆଉ ଖୁସିରକୁ ନେଇକି ଯିବାର ଥିଲା, ଭିଡିଓ ସୁଟିଂ ହବାର ଥିଲା। ତାପରେ ସେଠୁ ତାକୁ ନେଇକି ଗଲି। ଆଜି ସେ ଯୋଉ ଧୁରନ୍ଧର ଫିଲ୍ମରେ ଯୋଉ ଟ୍ରେଣ୍ଡିଂର ଯୋଉ ଗୀତଟା ଅଛି, ତା ଦେହରେ ଆଜି ସୁଟିଂ କରିବାର ଥିଲା ତାର। ଆଉ ସାଙ୍ଗମାନେ, ସୁଶ୍ରିୟା ଦେଶା ଚ୍ୟାନେଲରେ ମୁଁ ଏଇ ଗୀତଟା ଅପଲୋଡ କରିଦେଇଛି, ଆପଣମାନେ ନିଶ୍ଚୟ ଦେଖିବେ। ସେଠୁ ଆସିଲା ପରେ ଆମେ ଆଗ ପେଟ ପୂଜା କରିଦେଲୁ। ଆଉ ଖୁସି ଖାଇଲା ମୋର ଚିକେନ ସାଲାଡ ଆଉ ଆମେ ଖାଇଲୁ ଭାତ, ମଟନ ଆଉ ସାଲାଡ। ଆମେ ଏମିତି ଖାଇଲା ପରେ ପେଟ ଥଣ୍ଡା ହେଇଗଲା ପରେ ଯାଇକି ଅନ୍ୟ କାମ ଯାହା କରିବୁ। ଆଉ ସାଙ୍ଗମାନେ, ଇଏ ହେଲା ମୋର ସନ୍ଧ୍ୟା ବେଳର ଦୃଶ୍ୟ। ଶୀତ ବସ୍ତ୍ର ପିନ୍ଧି ଟିକେ ବାହାରକୁ ବାହାରି ପଡିଲୁ। ଆଉ ଏଇଠି ଦେଖନ୍ତୁ, ବହୁତ ସାରା ନିଆଁ ଜଳୁଛି। କାହିଁ କହିଲେ ଆମ ଘରୁ ଯାହା ଅଳିଆ ମାନେ କାଗଜ ଆଉ ପଲିଥିନ୍ ଯାହା ବାହାରେ, ଆମେ ତାକୁ ଇଆଡ଼େ ସିଆଡ଼େ ନ ଫୋପାଡ଼ିକି ପରିବେଶ ଦୂଷିତ କରୁନା। ଆମେ ତାକୁ ଏକାଠି ହେଇଗଲେ, ବହୁତ ଗୁଡ଼ା ହେଇଗଲେ ଜାଳି ଦଉ। ଏମିତି ହେଲେ ପରିବେଶ ସଫା ବି ରହେ ଆଉ ବାହାରଟା ଟିକେ ଉଷୁମ ରହେ। ଠିକ କହିଲେ ସାଙ୍ଗମାନେ? ଭଲ ଲାଗି ଲାଇକ୍, ସେୟାର କରିବେ।